ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆମେ କହିପାରିବା ମାର୍ଚ୍ଚ 20ରେ ଯେଉଁ ଏଇ ଯେଉଁ ଚାରିଜଣ ନିର୍ଭୟା ଦୋଷୀ ଥିଲେ ତାଙ୍କୁ ଆକ୍ଚୁଆଲି ଫାଶୀ ହୋଇଥିଲା। ତ ତା ଭିତରୁ ଜଣେ ଥିଲା ଯେଉଁ ବିନୟ, ଆକ୍ଚୁଆଲି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଡିସିସନ୍ ଦେଇସାରିଥିଲା, ସେ ଚାରିଜଣଙ୍କର ଅଲରେଡ଼ି ତ ମୃତ୍ୟୁ ହୋଇସାରିଛି ଆପଣ ଜାଣିଛନ୍ତି। ବିନୟ ପାଖରୁ ଆକ୍ଚୁଆଲି ବାହାରିଛି କ'ଣ ନା, ଲଭ୍ ଲେଟର ବାହାରିଛି। ଲଭ୍ ଲେଟର ଲେଖିଥିଲା କାହାକୁ? ଅଭିଭିଅସ୍ଲି ତ ଏମିତି ଲୋକଙ୍କର ଲଭ୍ ବି ହୁଏ, ତ ଆପଣ ଜାଣିଥିଲେ, ଜାଣିକି ବଡ଼ ହଇରାଣ ଲାଗୁଥିବ କି ସତରେ କ'ଣ ଏମିତି ହୃଦୟବାଲା ଲୋକଙ୍କର ବି ଲଭ୍ ହୋଇପାରେ। ହଁ, ନିଶ୍ଚିତ ହୋଇପାରେ, ଆଉ ଲଭ୍ ଲେଟର୍ ବି ବାହାରିଛି। କ'ଣ ଲେଖା ହେଇଥିଲା ଲଭ୍ ଲେଟର୍ରେ ମୁଁ ସେଇ ଜିନିଷ କହୁଛି। ଦେଖନ୍ତୁ, ସେ ଲେଖିଥିଲା ଡିସେମ୍ବର 18 କଥା କହୁଛି, ଡିସେମ୍ବରରେ ଲେଖିଥିଲା ସେ ଲେଟର୍। ତା'ର ଯେଉଁ ଯେ ଯେଉଁ ତାକୁ ସେ ଯାହାକୁ ଭାବୁଛି ବୋଲି ତା'ର ଇଏ ବୋଲି, ସେ ଲୋକର ନାଁ ଆମେ କହିପାରିବା ରାଜୁ ସିଂ। ଆଜ୍ଞା, ହଁ, ଆପଣ ଠିକ୍ ଶୁଣୁଛନ୍ତି, ରାଜୁ ସିଂ। ଓକେ, ରାଜୁ ସିଂ ଜଣେ ପୁଅ ନୁହେଁ କି ଝିଅ ନୁହେଁ ଆମେ କହିପାରିବା, ସିଏ ଜଣେ ୟୁ ନୋ କିନ୍ନର ଭାଷାରେ ଆମେ କହିପାରିବା, ସିଏ ଜଣେ କିନ୍ନର ବୋଲି। ଓକେ, ତ ତାଙ୍କ ସହିତ ଏ ଯେଉଁ ଆମର ବିନୟଙ୍କର କ'ଣ ସମ୍ପର୍କ ଅଛି କିମ୍ବା କେମିତି ପାଇଲେ, ସେଇଟା ସବୁଠୁ ବଡ଼ ସସ୍ପେନ୍ସ। ଆସନ୍ତୁ ଜାଣିବା ସେ ସସ୍ପେନ୍ସ ଖୋଲିବା। ଦେଖନ୍ତୁ, 2014 କି 2016 ସେ ଯାହା ଲେଖିଛି, ଆଉ ରାଜୁ ସିଂ, ରାଜୁ ଖାନ୍ ଯିଏ, ସିଏ ଆସିଥିଲା କୌଣସି ଗୋଟେ ଅଲଗା ଗୋଟେ କଥାରେ କିମ୍ବା ଅଲଗା ଗୋଟେ ଯେଉଁ ଖରାପ କାମ କରିଥିଲା ବୋଧେ, ସିଏ ଆସିଥିଲା ଜେଲ୍କୁ, ତାକୁ ଯେତେବେଳେ ସଜା ହୋଇଗଲା 2016 କି 2017 ସିଏ ଆକ୍ଚୁଆଲି ନିଜେ ନିଜକୁ ଫାଶୀ ଦେବା ପାଇଁ ତିହାର ଜେଲ୍ରେ ଗୋଟେ ଗଛ ଉପରକୁ ଚଢ଼ି ଯାଇଥିଲା। ସେଇ ଟାଇମ୍ରେ, ଜଷ୍ଟ ଲାଷ୍ଟ ଟାଇମ୍ରେ, ବିନୟ ଯେମିତି ହିରୋ ଭଳିଆ ହୁଏ ଫିଲ୍ମରେ, କୌଣସି ଖରାପ ଟାଇମ୍ରେ ହିରୋ ଆସି ପହଞ୍ଚା, ଏକ୍ଜାକ୍ଟଲି ବିନୟ ସେଇ ଟାଇମ୍ରେ ପହଞ୍ଚାଇଥିଲା, ତା ଗୋଡ଼ ଆଡ଼ୁ ଯେଉଁ ଉପରକୁ ଧରିନେଇଥିଲା, ଲାଷ୍ଟ ସିଚୁଏସନ୍ ହୋଇଯାଇଥିଲା ମରିବାରେ ରାଜୁ ଖାନ୍ର, ସେଇ ଟାଇମ୍ରେ ବିନୟ ତାକୁ ବଞ୍ଚାଇ ଦେଇଥିଲା। ହଁ, ସେଇ ଦିନଠୁ ଆମର ଆମେ କହିପାରିବା କି ବିନୟର ହୃଦୟ ତା ପାଇଁ ରାଜୁ ଖାନ୍ ପାଇଁ, ଆଉ ରାଜୁ ଖାନ୍ର ହୃଦୟ ବିନୟ ପାଇଁ, ଦୁଇ ଜଣଙ୍କ ପାଇଁ। ହଁ, ଖାଲି ଲେଟର୍ରେ ଲେଖିନି, ଲଭ୍ର ସିମ୍ବଲ୍ କାଟିଛି, ହଁ, ପ୍ଲସ୍ ଚୁମା ଯେଉଁ ଦିଆଯାଏ ସେ ଜିନିଷ ବି ବିନୟ ଚିତ୍ର କରିଛି। ହଁ, ତା ସହିତ ଉପରେ ଲେଖିଛି ବୋଲି ଦରିନ୍ଦେ ବୋଲି ଲେଖିଛି ବିନୟ, ନା ହଁ, ବିନୟ ନିଜେ ଉପରେ ଲେଖିଛି ଦରିନ୍ଦେ ବୋଲି। ତ ଏଇ ପ୍ରକାର ଆକ୍ଚୁଆଲି ଆମେ କହିପାରିବା ବିନୟ ଚିଠି ଲେଖିଛି, ତା ଗାର୍ଲଫ୍ରେଣ୍ଡ ଆମେ କହିପାରିବା କିମ୍ବା ବୟଫ୍ରେଣ୍ଡ ଯାହା ବି ଆମେ କହିପାରିବା, କାରଣ ସିଏ ନା ପୁଅ ଥିଲା ନା ଝିଅ ଥିଲା। ତ ଡେଫିନେଟ୍ଲି ଦରିନ୍ଦେ ହେଲେ ବି ତାଙ୍କର ଗୋଟେ ହୃଦୟ ଅଛି ଯାହା ଏଥିରେ ଲାଗୁଛି। ବଟ୍ ଆପଣଙ୍କୁ କ'ଣ ଲାଗୁଛି, ସତରେ ଏମାନଙ୍କର ହୃଦୟ ଥିବ କି ନଥିବ? ମୋତେ ତ ଲାଗୁ ନଥିଲା ଥିଲା ଭଳିଆ, କାରଣ ଯାହାର ହୃଦୟ ଥିବ ସେ କେବେ ଅଲଗା ଝିଅଙ୍କ ସହିତ କିମ୍ବା ନିର୍ଭୟା ସହିତ ଏମିତି କେବେ କରିପାରିନଥାନ୍ତେ। ଡେଫିନେଟ୍ଲି ମୁଁ ଆପଣଙ୍କ କମେଣ୍ଟ ଚାହିଁବି, ଆପଣ କ'ଣ ଚାହୁଁଛନ୍ତି, ସତରେ କ'ଣ ଲଭ୍ କରୁଥିଲେ ନା ଅଲଗା କିଛି ଫାଇଦା ଥିଲା? ଡେଫିନେଟ୍ଲି କମେଣ୍ଟ ବକ୍ସରେ ବତାନ୍ତୁ, ପ୍ଲସ୍ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ରଖୁଛି, ନମସ୍କାର।